ঠাকুরী, মা লক্ষ্মী, ঠাকুরঙ্କ ପାଇଁ କେତେ କଷ୍ଟ ସହିଲ, ମାର ଗାଳି ଅପମାନ ସବୁ ସହିଲ, ଗାଁକୁ ଗାଁ ବୁଲି ଭିକ୍ଷ ମାଗିଲ, ତମମାନଙ୍କ ନିଷ୍ଠା ବଳରେ ତମେ ଆଜି ଠାକୁରଙ୍କୁ ରୂଢ଼ି କରିଦେଇଛନ୍ତି। ନାଇଁ ନାଇଁ ଠାକୁରେ, ରୂଢ଼ି ତ ଆପଣ ଆପଣ କରିଛନ୍ତି, ଏ ଦେହ ମନ ସଂସାର ସବୁ ତମର ଠାକୁର, ରୂଢ଼ି ତ ଆପଣ ଆମକୁ କରିଛନ୍ତି। ଜମିଦାର ବାବୁ, ଠାକୁର କାଲି ଠାରୁ ଠାକୁରେ ଅନ୍ୟ ଅଞ୍ଚଳ ଭ୍ରମଣରେ ଯାଉଛନ୍ତି। ଠାକୁର ହୁଏ ତା ଆଉ ଦେଖା ନ ହେଇପାରେ। ନାହିଁ ଠାକୁର, ତମକୁ ଛାଡ଼ି ଆମେ ବଞ୍ଚିପାରିବୁନି, ଆମେ ମରିଯିବୁ ଠାକୁର, ଆମେ ମରିଯିବୁ। ଆରେ କାହିଁକି ଏତେ ଭଲ ପାଉଛ ରେ, କ'ଣ ଅଛି ବୁଢ଼ା ବାବାଜୀଙ୍କ ପାଖରେ? କି ସ୍ନେହ କାଙ୍ଗାଳ ଭାବୁ ପାଗଳ ବାବାଜୀଟା ତମମାନଙ୍କୁ ଆଶା କରିଛି। ଟିକେ ଦୟା ରଖିଥିବ, ଆରେ ଟିକେ ମନେ ପକାଉଥିବ। ମା ବୁଲା ବାବାଜୀଟା, ମା ତୋର ଭଳି ଅନେକ ମାଙ୍କୁ ଭେଟିବାକୁ ପଡ଼ିବ, ମୋତେ ଅନୁମତି ଦେ ମା। କାଙ୍ଗାରେ ଠାକୁରୀ, ଆରେ ମା ତୁମର ବୁଝା, ଆରେ ଯଶୋଦା ମାର ବନ୍ଧନ। ଠାକୁରୀ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ଏହି ବନ୍ଧନରୁ ମୁକ୍ତ କରିପାରିବେନି। କାଙ୍ଗାରୀ